ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନଳିନୀ ପ୍ରଧାନ ବିଜେଡିର ପ୍ରାର୍ଥୀ ହେଉଥିବା ନେଇ ଚର୍ଚ୍ଚା। ତାଙ୍କର ଜନସମ୍ପର୍କ ଥିବାରୁ ବିଜେଡି ଫୋକସରେ ଅଛନ୍ତି ନଳିନୀ। ପୂର୍ତ୍ତ ସଚିବ ହେବା ପରେ ଆଠମଲ୍ଲିକ ଅଞ୍ଚଳର ରାସ୍ତାଘାଟର ବିକାଶ କରିଛନ୍ତି। ସେପଟେ 2019ରେ ଆଠମଲ୍ଲିକ ପାଇଁ ପ୍ରଶାସକ ରମେଶ ସାଏଙ୍କୁ ନଳିନୀ ପ୍ରଧାନ ଆଣି ଟିକେଟ୍ ଦେବା ପରେ ନଳିନୀ ନିଜେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ। ରମେଶ ସାଏଙ୍କ ଆଠମଲ୍ଲିକରେ ଲୋକପ୍ରିୟତା କମିବା କାରଣ ସହିତ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେପି ସଂଗଠନ ସାମାନ୍ୟ ବୃଦ୍ଧି ଘଟିଛି, ଆଉ ଯାହାଫଳରେ ଆସନ୍ତା ସାଧାରଣ ନିର୍ବାଚନ 2024ରେ ନଳିନୀ ନିଜେ ଆଠମଲ୍ଲିକ ବିଜେଡି ସଂଗଠନ ସମ୍ଭାଳିବେ। ଏନେଇ ନଳିନୀ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର। ଓଡ଼ିଶାର ଚର୍ଚ୍ଚିତ ଚେହେରା ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ବିଗତ ଦିନରେ ପଞ୍ଚାୟତ ଇଲେକ୍ସନ୍ କଥା ହେଉ କି ଏନ୍ଏସି ଇଲେକ୍ସନ୍ କଥା ହେଉ, ନିଜର ଦବଦବା ମଧ୍ୟ ଆଠମଲ୍ଲିକରେ ଜାହିର କରିଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ନଳିନୀ ପ୍ରଧାନ। ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ପୂର୍ତ୍ତ ସଚିବ ହୋଇଥିଲେ ଏବଂ ସେହି ସମୟରେ ଓଡ଼ିଶାର ବିଶେଷ କରି ଆଠମଲ୍ଲିକର ଏବଂ ପଶ୍ଚିମାଞ୍ଚଳର ବହୁତ ଭଲ କାମ ରାସ୍ତାଘାଟ ଯାହା କରିଥିଲି ସନ୍ତୋଷଜନକ ଭାବରେ କରିପାରିଥିଲି। ସେଥିରେ ମୁଁ ତାଙ୍କ ପ୍ରତି ଅନୁପ୍ରାଣିତ ହୋଇଥିଲି ଏବଂ ତାଙ୍କର ଯେଉଁ କାର୍ଯ୍ୟକାରୀ ଧାରା ଅଛି ସେଥିରେ କଣ୍ଟିନ୍ୟୁଏସନ୍ କରିବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ପାଳନ କରି ମୁଁ ତାଙ୍କ ପାର୍ଟିରେ ଜଏନ୍ କରିଛି। ବିଜୁ ଜନତା ଦଳର ମୁଁ ଜଣେ ସକ୍ରିୟ କାର୍ଯ୍ୟକାରୀ କର୍ମୀ ଅଛି ଏବଂ ତାଙ୍କ ସହିତ ସେଥିପାଇଁ ଆଗାମୀ ଦିନରେ ମଧ୍ୟ କାମ କରିବି। ସାର୍, ବିଶେଷ କରି ଯେତେବେଳେ ପିଡବ୍ଲ୍ୟୁଡି ସେକ୍ରେଟାରୀ ଥିଲେ ସେ ସମୟରେ ଗୋଟେ ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ଗୁରୁପ୍ରିୟା ସେତି କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ଏହାର ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସାର୍ ଆପଣ କେମିତି ନେଇଥିଲେ? ହଁ, ଗୁରୁପ୍ରିୟା ବ୍ରିଜ୍ ଏବଂ ଅନ୍ୟାନ୍ୟ ବ୍ରିଜ୍ କାର୍ଯ୍ୟକ୍ରମ ନେଚୁରାଲି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେତେବେଳେ ଆମେ ଚିନ୍ତା କରିଥିଲୁ କେମିତି କେମିତି ସାରିବୁ ଏବଂ କାହାର କାହାର ସହଯୋଗ ଦରକାର। ମାନ୍ୟ ମୁଖ୍ୟମନ୍ତ୍ରୀ ସବୁ ସହଯୋଗ ଆମକୁ ଯୋଗାଇ ଦେଇଥିଲେ ଏବଂ ସେହି ସହଯୋଗ ଯୋଗୁଁ ଗୁରୁପ୍ରିୟା ବ୍ରିଜ୍ ହୋଇପାରିଲା ଏବଂ ଆଜି ସେ ସ୍ୱାଭିମାନ ଅଞ୍ଚଳ ସମସ୍ତଙ୍କର ଚର୍ଚ୍ଚିତ ହୋଇଛି ଏବଂ ଆପଣ ଜାଣିଛନ୍ତି କେତେ ଉନ୍ନତ ଧରଣର ଜାଗା ସେ ହୋଇପାରିଛି। ବିଶେଷ କରି ଆଠମଲ୍ଲିକ ଯେତେବେଳେ ବର୍ଷା ହୁଏ, ବନ୍ୟା ଆସେ, ମହାନଦୀରେ ବନ୍ୟା ଆସିଲେ ଗୁଡ଼ାଏ ଗାଁ ବିଚ୍ଛିନ୍ନାଞ୍ଚଳ ପାଲଟିଯାଏ। ଗୁରୁପ୍ରିୟା ସେତି ଯେମିତି ବିଚ୍ଛିନ୍ନାଞ୍ଚଳରେ ଗୋଟେ କନେକ୍ଟିଭିଟି ଯୋଗାଯୋଗ କରିଥିଲା, ଏଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ, ସେ ସମୟରେ ଆପଣଙ୍କ ମନରେ କ'ଣ ଆସିଥିଲା? ଆଠମଲ୍ଲିକୁ କେମିତି ପରିକଳ୍ପନା କରିଥିଲେ? ଦେଖନ୍ତୁ, ଆଠମଲ୍ଲିକ ଯେଉଁ ପୁରାତନ ସବ୍ଡିଭିଜନ୍, ଗୋଟିଏ କନଷ୍ଟିଚୁଏନ୍ସି ମଧ୍ୟ ଆଠମଲ୍ଲିକ ଟାଉନ୍। ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେତେବେଳେ ବର୍ଷା ହୁଏ କିମ୍ବା କୌଣସି ପ୍ରକାର ସାଇକ୍ଲୋନିକ ଆସେ ଓଡ଼ିଶାକୁ ସେତେବେଳେ ବାହ୍ୟ ଜଗତରୁ ଏହା କଟଅଫ୍ ହୋଇଯାଏ। ଇଭିନ୍ ଆଠମଲ୍ଲିକ ଟାଉନ୍କୁ ଆମକୁ ମଧ୍ୟ ସେତେବେଳେ ଯେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାହା ହୋଇପାରୁନଥିଲା, କାହିଁକିନା ଏ ଷ୍ଟେଟ୍ ହାଇୱେ ଯେଉଁଟା ବଇଣ୍ଡାକୁ କନେକ୍ଟ କରୁଥିଲା କିମ୍ବା ସେପଟ ସାଇଡ଼୍ କିଆଗଡ଼ାକୁ କନେକ୍ଟ କରୁଥିଲା କିମ୍ବା କିଶନର ପାଖ ବ୍ଲକ୍କୁ ମଧ୍ୟ କନେକ୍ଟ କରୁଥିଲା, ସବୁ ରାସ୍ତା ଗୁଡ଼ାକ ବୁଡ଼ି ଯାଉଥିଲା, ବ୍ରିଜ୍ ଗୁଡ଼ାକ ହୋଇନଥିଲା, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହୁଥିଲା। ସେଇଟାକୁ ଆମେ ଚ୍ୟାଲେଞ୍ଜ ହିସାବରେ ନେଇ ବଇଣ୍ଡାରୁ ଆଠମଲ୍ଲିକ, ଆଠମଲ୍ଲିକରୁ କିଆଗଟା ଏବଂ କିଆଗଟାରୁ ଯେମିତିକା କିଶନନଗରରୁ ମାଧପୁର, ମାଧପୁରରୁ ଆଠମଲ୍ଲିକ, ସବୁ ରାସ୍ତା ଗୁଡ଼ାକୁ ଉଚ୍ଛେଦ କରି କେତେ ଗୁଡ଼ିଏ ବ୍ରିଜ୍ ଦରକାର ସବୁ ବ୍ରିଜ୍ କରିକି ତାକୁ ଆମେ ସାରିଛୁ ଏବଂ ବର୍ତ୍ତମାନ ଆଉ ଆମ ପାଇଁ ମହାନଦୀ ମହାନ ଆମ ପାଇଁ ଆଠମଲ୍ଲିକ ଆଉ ବିଚ୍ଛିନ୍ନ ଅଞ୍ଚଳ ନାହିଁ। ଆପଣ ଜାଣି ଖୁସି ହେବେ, ଆଠମଲ୍ଲିକ ମଧ୍ୟ ଆମ ଦକ୍ଷିଣା ଅଞ୍ଚଳ ଯେମିତିକା ବ୍ରହ୍ମପୁର କି ଫୁଲବାଣୀ ହେଉ କିମ୍ବା ବୌଦ୍ଧ ହେଉ ସେପଟ ବେଳକୁ ଯୋଗାଯୋଗ ପାଇଁ ମହାନଦୀ ଉପରେ ମଧ୍ୟ ଗୋଟେ ବ୍ରିଜ୍ ହୋଇ ତାକୁ ଲୋକ ବ୍ୟବହାର କରିବା ଆରମ୍ଭ କଲେଣି। ତେଣୁ ମହାନଦୀ ଆମ ପାଇଁ ଆଠମଲ୍ଲିକ ପାଇଁ ଯାହା ସବୁ ଅସୁବିଧା ଥିଲା ସେସବୁ ସମ୍ପୂର୍ଣ୍ଣ ହୋଇସାରିଛି ଯୋଗାଯୋଗ ପଏଣ୍ଟ ଅଫ୍ ଭ୍ୟୁରୁ। ନିଶ୍ଚିତ ଆମେ ଯେତେବେଳେ ଦେଖିଥିଲୁ ଫ୍ଲଡ଼ ହୋଇଥିଲା, ଯେତେବେଳେ ସାତକୋଶିଆରେ ଯେତେବେଳେ ବନ୍ୟା ଆସିଥିଲା, ମହାନଦୀ ପାଣି ପଶିଥିଲା, ଗୁଡ଼ାଏ ଗାଁ, 6ଟି ଗାଁ ପାଖାପାଖି ବିଚ୍ଛିନ୍ନାଞ୍ଚଳକୁ ଚାଲି ଯାଇଥିଲା, ସେ ସମୟରେ ଗୋଟେ ମାଷ୍ଟର ପ୍ଲାନ୍ ଆପଣ ବନେଇଥିଲେ, ବର୍ତ୍ତମାନ ସେ ମାଷ୍ଟର ପ୍ଲାନ୍ କ'ଣ କାର୍ଯ୍ୟକ୍ଷମ ହୋଇଛି? ହଁ, ଆପଣ ଯେଉଁ କହୁଛନ୍ତି ବର୍ଷାଞ୍ଚଳ ଯେତେବେଳେ ଆମର 40ଟା କି 50ଟା ଗେଟ୍ ଖୋଲେ ହୀରାକୁଦ ଡ୍ୟାମ୍ରେ ସେତେବେଳେ ମହାନଦୀରେ ବନ୍ୟାଜଳ ଆସେ ଏବଂ ବିଶେଷ କରି ଆମର ଯେଉଁ ଅଭୟାରଣ୍ୟ ରହିଛି କି ଆମର ଟିକରପଡ଼ା ଏରିଆରେ ଯେଉଁ 9ଟି ପଞ୍ଚାୟତ ଅଛି ସେ 9ଟି ପଞ୍ଚାୟତ କଟଅଫ୍ ହୋଇଯାଏ। ସେହିପରି ଆମର ଏଠି ଗୋଟିଏ ଜୋନ୍ ଯେଉଁଟା ରହିଛି ଆଉ ଗୋଟେ ବିନିକୋଇ ଅଞ୍ଚଳ, ଅଇଡ଼ା ଅଞ୍ଚଳ, ସେ ଅଞ୍ଚଳ ମଧ୍ୟ ବୁଡ଼ିକି ରହୁଥିଲା, ତେଣୁ ତାକୁ ଯେଉଁ ଯେଉଁ ଅଞ୍ଚଳରେ ବୁଡ଼ିକି ରହୁଥିଲା, ଯେତେ ଜାଗା ବୁଡ଼ିକି ରହୁଥିଲା ତାକୁ କେମିତି ଉଚ୍ଚା କରାଯିବ ତାକୁ ସେଇ ନେଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯାଇକି ଗୁହାରି କରିଥିଲି ଏବଂ ତା ଫଳସ୍ୱରୂପ ସେ ନିର୍ଦ୍ଦେଶ ଦେଇଥିଲେ ବର୍ତ୍ତମାନ ପିଡବ୍ଲ୍ୟୁଡିର କର୍ମକର୍ତ୍ତାକୁ ଯେ ସେମାନେ ସେ ବ୍ରିଜ୍ ଗୁଡ଼ାକୁ ଉଚ୍ଚା କରନ୍ତୁ ଏବଂ ରାସ୍ତାକୁ ଉଚ୍ଚା କରନ୍ତୁ। ଫଳସ୍ୱରୂପ ଏଇ ଗଲା
ବଜେଟ୍ରେ ବର୍ଷା ପରେ ପରେ ସେ ବଜେଟ୍ରେ ପଇସା ଦିଆଗଲା ଏବଂ ସବୁ କାମ ଟେଣ୍ଡର ହୋଇଯାଇଛି, ଏବେ କାମ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ ବିଜେଡ଼ିର, ତା ସହିତ ଦୁଇ ଦୁଇଟି ଉପନିର୍ବାଚନରେ ମଧ୍ୟ ଆପଣଙ୍କର ଦବଦବା ଦେଖିବାକୁ ମିଳିଥିଲା ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ, କେମିତି ଥିଲା ସେଠିକାର ଅନୁଭୂତି? ସମ୍ବଲପୁରର କାର୍ଯ୍ୟକ୍ରମ ନିହାତି ତ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେଠି ଆମେ ଯେଉଁ ପ୍ରକାର ଆମର ପାର୍ଟିର କାର୍ଯ୍ୟକ୍ରମ କରିବା କଥା, ଗ୍ରାସରୁଟ୍ ଲେବୁଲ୍ରେ ଆମେ ଯେମିତି ୱାର୍ଡ଼ ସ୍ତରରୁ ଉପର ସ୍ତରକୁ ବଢ଼ିବୁ ସେଥିପାଇଁ କାର୍ଯ୍ୟକ୍ରମ ନେଇଥିଲୁ ଏବଂ ସେଠି ସକ୍ସେସ୍ ହୋଇଥିଲୁ। ଯେତେବେଳେ ଲୋକମାନେ ଯୋଡ଼ି ହୁଅନ୍ତି, ଗାଁର ପ୍ରତି ଲୋକ ସହିତ ଯୋଡ଼ି ହେବା ପାଇଁ ହେଲା ଆମ ୱାର୍ଡ଼ ସ୍ତର। ୱାର୍ଡ଼ ସ୍ତରରେ ଆମେ ଯଦି ଯୋଡ଼ି ହୋଇଯିବୁ ତେବେ କୌଣସି କାର୍ଯ୍ୟକ୍ରମ କରିବା ତାଙ୍କର ସୁବିଧା ଅସୁବିଧା ଜାଣିହେବ, କାର୍ଯ୍ୟକ୍ରମ କରିବାର ଅସୁବିଧା ହେବନି। ଏବଂ ସେଇ ଆମର ପାର୍ଟିର ଯାହା ଅଛି ଆଧାର ଅଛି ତାହାରି ଉପରେ ବେସ୍ କରି ଆମେ କାମ କରିଥିଲୁ ଏବଂ ତାକୁ ସକ୍ସେସ୍ ମଧ୍ୟ ମିଳିଥିଲା। ବିଶେଷ କରି 2024 ସାଧାରଣ ନିର୍ବାଚନ ବର୍ଷ ରହିଲା ବାକି, ଆପଣଙ୍କ ନାଁ ସବୁଠୁ ଚର୍ଚ୍ଚା ରେସ୍ରେ ଆଗରେ ରହିଛି, ନଳିନୀଙ୍କ ଅଙ୍କ 2024ରେ ଠିକ୍ ରହିବ, ଗଣିତ ଠିକ୍ ରହିବ, ପଲିଟିକାଲ୍ କାଲ୍କୁଲେସନ୍ ଠିକ୍ ରହିବ, ଇକ୍ୱେସନ୍ ଠିକ୍ ରହିବ, ୟାକୁ ନେଇକି ଷ୍ଟ୍ରାଟେଜି କ'ଣ ବନଉଛନ୍ତି ଏବେଠାରୁ? ଦେଖନ୍ତୁ, ସେମିତିକା ଆଲୋଚନାରେ ତ ମୁଁ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ କର୍ମ ଉପରେ। ଆମେ ଯଦି ଲୋକଙ୍କ ପାଖରେ କାମ କରିଥିବୁ, ଲୋକଙ୍କର ସୁବିଧା ଅସୁବିଧା ବୁଝିଥିବୁ, ସୁଖ ଦୁଃଖରେ ଭାଗିଦାରୀ ହୋଇଥିବୁ, ନିଶ୍ଚିତ ଭାବେ ଆମେ ଯେକୌଣସି କାର୍ଯ୍ୟକ୍ରମ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ସମ୍ପୂର୍ଣ୍ଣ କରିବାରେ କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ପକ୍ଷେ ଆମ ସହିତ ଥିଲେ ପ୍ରବୀଣ ନେତା, ମୋଟାମୋଟି ଭାବେ କହିପାରିବା ପୂର୍ବତନ ପୂର୍ତ୍ତ ସଚିବ ନଳିନ ପ୍ରଧାନ, ଯାହା ମୋଟାମୋଟି ଭାବେ କହୁଥିଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ହୁଏତ ସେ ନିର୍ବାଚନ ଲଢ଼ିବେ ଏବଂ ନିଶ୍ଚିତ ପକ୍ଷେ ଗ୍ରାସରୁଟ୍ ଲେବୁଲ୍ରୁ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ରାଜନୀତିରେ ମଧ୍ୟ ବହୁ ପାରଙ୍ଗମ ହାସଲ କରିଥିବା ନଳିନ ପ୍ରଧାନଙ୍କୁ 2024ରେ ନୂଆ ଚର୍ଚ୍ଚିତ ଚେହେରା ଭାବେ ଉଭା ହେବାର ଯାହା ବିଶେଷ ଭାବେ ଆଲୋଚନା ହେଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।